ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଜିଡିପିକୁ ପର୍ଯ୍ୟଟନର ଯୋଗଦାନ 10%କୁ ବୃଦ୍ଧି ହେବ। ଓଡ଼ିଶା ପର୍ଯ୍ୟଟନର ଅପାର ସମ୍ଭାବନା। ଆଇଆଇଟି ଓ ରାମକୋ ସିମେଣ୍ଟ ଲିମିଟେଡ୍ ମଧ୍ୟରେ ଚୁକ୍ତି ସ୍ୱାକ୍ଷର। ଓଡ଼ିଶାରେ ପୋଷାକ ପାର୍କ ପାଇଁ ଏମ୍ଏଏସ୍ ହୋଲ୍ଡିଂସ୍ ଭିତ୍ତିପ୍ରସ୍ତର ସ୍ଥାପନ କରିଛି। ପଶ୍ଚିମ ଓଡ଼ିଶାରେ ପ୍ରତିଷ୍ଠା ହେବ ମତ୍ସ୍ୟ ପ୍ରକ୍ରିୟାକରଣ ତାଲିମ କେନ୍ଦ୍ର। 4650 କୋଟିର ବାର୍ଷିକ ରାଜସ୍ୱ ଆବଶ୍ୟକତା ପାଇଁ ଟିପିଏନ୍ଓଡିଏଲ୍ର ପ୍ରସ୍ତାବ। ରାଜ୍ୟ ପର୍ଯ୍ୟଟନ ବିଭାଗ, ଶିଳ୍ପ ସଂଘ ଫିକିର ମିଳିତ ସହଯୋଗରେ ଷଷ୍ଠ ଓଡ଼ିଶା ଟ୍ରାଭେଲ ବଜାରକୁ ଶୁଭାରମ୍ଭ କରିଥିଲେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ରାଜ୍ୟଗୁଡ଼ିକ ମଧ୍ୟରେ ପର୍ଯ୍ୟଟନକୁ ନେଇ ପ୍ରତିଯୋଗିତା ବଢ଼ିଛି। ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ବିଶ୍ୱ ମଞ୍ଚରେ ନିଜର ପରିଚୟ ସୃଷ୍ଟି କରିପାରିଛି ବୋଲି ମତବ୍ୟକ୍ତ କରିଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ। କ୍ରୁଜ୍ ଭିତ୍ତିକ ଟୁରିଜିମ୍, କାରଭାନ, ଟ୍ରାଇବାଲ ଟୁରିଜିମ୍ ଏବଂ ହୋମ୍ ଷ୍ଟେ ଭଳି ଅଭିନବ କନସେପ୍ଟକୁ ରାଜ୍ୟ ପରଖୁ ବୋଲି କହିଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ। ଜଟଣୀ ସ୍ଥିତ ଭାରତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଓ ରାମକୋ ସିମେଣ୍ଟ ଲିମିଟେଡ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସ୍ଥାୟୀ ନିର୍ମାଣ ଓ ଜଳବାୟୁ ସ୍ଥିରତା କ୍ଷେତ୍ରରେ ଏକ ଉତ୍କର୍ଷତା କେନ୍ଦ୍ର ପ୍ରତିଷ୍ଠା ଉଦ୍ଦେଶ୍ୟରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାମକୋ ସିମେଣ୍ଟ ଲିମିଟେଡ୍ ସହିତ ଏହି ଚୁକ୍ତି ସ୍ଥାୟୀ ଓ ଜଳବାୟୁ ସ୍ଥାପକ ନିର୍ମାଣ ତଥା ଶିଳ୍ପ ଶିକ୍ଷା କ୍ଷେତ୍ରରେ ପାରସ୍ପରିକ ଭାବେ ଇକୋସିଷ୍ଟମକୁ ବୃଦ୍ଧି କରିବ ବୋଲି ମତବ୍ୟକ୍ତ କରିଛନ୍ତି ଆଇଆଇଟି ନିର୍ଦ୍ଦେଶକ ପ୍ରଫେସର ଶ୍ରୀପଦ କରମଲକର। ଦକ୍ଷିଣ ଏସିଆର ପ୍ରମୁଖ ପୋଷାକ ନିର୍ମାତା ଏମ୍ଏଏସ୍ ହୋଲ୍ଡିଂସ୍ ଖୋର୍ଦ୍ଧା ଜିଲ୍ଲାର ଭୁଇଁପୁରଠାରେ 60 ଏକର ଜମିରେ ବିସ୍ତୃତ ଏମ୍ଏଏସ୍ ଆପାରେଲ ପାର୍କର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଛି। ଏମ୍ଏଏସ୍ ହୋଲ୍ଡିଂସ୍ 1211.87 କୋଟି ଟଙ୍କା ନିବେଶ ସହିତ ଏକ ସମନ୍ୱିତ ବୟନଶିଳ୍ପ ସୁବିଧା ସ୍ଥାପନ କରିବା ସହିତ ଆଗାମୀ ଏକ ଦଶନ୍ଧି ମଧ୍ୟରେ 10,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏମ୍ଏଏସ୍ ଇଣ୍ଡିଆର ସିଇଓ ମଲିକ ଅହମ୍ମଦିଦ କହିଛନ୍ତି, ଓଡ଼ିଶା ସରକାରଙ୍କ ସହିତ ଏହି ସହଭାଗିତା ରୋଜଗାର ଓ ଅର୍ଥନୈତିକ ଅଭିବୃଦ୍ଧି ସୃଷ୍ଟି କରିବାରେ ସାହାଯ୍ୟ କରିବ। କେନ୍ଦ୍ର ସରକାର ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ପଶ୍ଚିମ ଓଡ଼ିଶାରେ ଏକ ଅତ୍ୟାଧୁନିକ ମତ୍ସ୍ୟ ପ୍ରକ୍ରିୟାକରଣ ତାଲିମ କେନ୍ଦ୍ର ପ୍ରତିଷ୍ଠା କରିବେ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସମ୍ବଲପୁରର 1,20,000 ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଏବଂ ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ 120 କୋଟି ଟଙ୍କାର ଲାଭ ପାଇଛନ୍ତି। ପିଏମ୍ କିଷାନ ଯୋଜନାର ଷଷ୍ଠ ବାର୍ଷିକ କିଷାନ ସମ୍ମାନ ସମାରୋହ ଅବସରରେ ଇଏସ୍ଆଇ ହସ୍ପିଟାଲ ସ୍ଥାପନ ପାଇଁ ମଧ୍ୟ ଯୋଜନା ଚାଲିଥିବା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 2025-26 ଆର୍ଥିକ ବର୍ଷ ପାଇଁ ଟିପିଏନ୍ଓଡିଏଲ୍ ଏହାର ହାରାହାରି ରାଜସ୍ୱ ଆବଶ୍ୟକତା ସଂକ୍ରାନ୍ତ ପ୍ରସ୍ତାବକୁ ଆୟୋଗ ନିକଟରେ ଦାଖଲ କରିଛି। ନିଜର ଏଆର୍ଆର୍ ଆବେଦନ ପତ୍ରରେ ଏହା 2025-26 ପାଇଁ 4650 କୋଟିର ନେଟ୍ ରାଜସ୍ୱ ଆବଶ୍ୟକତାକୁ ଦର୍ଶାଇଛି। ଏହି ଆବେଦନ ପତ୍ର ଅନୁଯାୟୀ ଟିପିଏନ୍ଓଡିଏଲ୍ 7588.82 ଏମ୍ୟୁ ବିକ୍ରି ଆକଳନ କରିଛି, ଯାହା 2024-25 ତୁଳନାରେ 580.02 ଏମ୍ୟୁ ଅଧିକ। It's all of your business. Business Breaking.